ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଇଣ୍ଡିଆନ୍ ରୋଡ଼ କଂଗ୍ରେସର 84ତମ ଅଧିବେଶନ ବର୍ତ୍ତମାନ ଭୁବନେଶ୍ୱରରେ ବସିଛି। 7ରୁ 9 ପର୍ଯ୍ୟନ୍ତ ଚାଲିବ, ଜନତା ମଇଦାନରେ କରାଯାଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେଉଛି ରୋଡ଼ ନାଁରେ ଯେଉଁ ତାଙ୍କର ଇଞ୍ଜିନିୟର ମାନଙ୍କର ଗୋଟେ ଆସୋସିଏସନ୍, ଯେଉଁଗୁଡ଼ାକ ପ୍ରତିବର୍ଷ ବିଭିନ୍ନ ଜାଗାରେ କରାଯାଏ। ପୂର୍ବରୁ ଆମର ଆଇଆର୍ସି ଭିଲେଜରେ ହେଇଥିଲା। ସେତେବେଳେ ପଡ଼ିଆ ଥିଲା ଯେତେବେଳେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେଇଥିଲା। ସେଇଥିପାଇଁ ତା ନାଁ ଅନୁସାରେ ଆଇଆର୍ସି ମାନେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ଦିଆହେଇଥିଲା। ଦୁଃଖ ଲାଗୁଛି, ଇଣ୍ଡିଆନ୍ ରୋଡ଼ କଂଗ୍ରେସର 3500 ମାନେ 3500 ମାନେ ଡେଲିଗେଟ୍ ଆସିବେ ଓଡ଼ିଶା ବା ରାଜଧାନୀ ଭୁବନେଶ୍ୱରକୁ। ଭୁବନେଶ୍ୱରର ଟୋଟାଲ ରାସ୍ତାର 90 ଭାଗ ରାସ୍ତା ଖରାପ, ଖାଲ ଢିପ ଭର୍ତ୍ତି ହେଇଛି। ଆପଣ ବି ନିଜେ ଫଟୋରେ ଦେଖି ଜାଣିପାରିବେ କେଉଁ ପ୍ରକାର ଅବସ୍ଥା। ଯେମିତି ଗତ ବର୍ଷ ସହର ସାରା ରଙ୍ଗ ମରା ହେଇଥିଲା ବା ରଙ୍ଗ ବୋଳା ହେଇଥିଲା, ବର୍ତ୍ତମାନ ଟୋଟାଲ ସହର ସାରା ଖାଲି ପ୍ୟାଚ୍ ପଡ଼ୁଛି ରାସ୍ତାରେ। ଆଉ ରାସ୍ତା ବି ଯେତିକି ଖରାପ ହେଇଛି, ଅବର୍ଣ୍ଣନୀୟ। ରୋଡ଼ କଂଗ୍ରେସକୁ ଯେଉଁ 3500 ଡେଲିଗେଟ୍ ଆସିବେ, କ'ଣ ଭାବିବେ ସେମାନେ କହିଲେ? କେଉଁ ପ୍ରକାର ଇମ୍ପ୍ରେସନ ନେଇ ସେମାନେ ଫେରିବେ ଭୁବନେଶ୍ୱରରୁ ତାଙ୍କ ରାଜ୍ୟକୁ? ଧନ୍ୟ ଧନ୍ୟ କହିବ ଆମର ସରକାରଙ୍କୁ ଏବଂ ସରକାରଙ୍କର ଯେଉଁମାନେ ରହିଲେ ଅଧିକାରୀମାନଙ୍କୁ।